ଜଣେ ସୁସ୍ଥ ମଣିଷ ଆଉ ଜଣେ ଅସୁସ୍ଥ ମଣିଷକୁ ରକ୍ତଦାନ କରି ତାର ଜୀବନ ବଞ୍ଚାଇବ। ଏହା ମହାପୁଣ୍ୟ ନୁହେଁ ତ ଆଉ କ'ଣ? ଆପଣ ଜାଣିଥିବେ ଗୋଟିଏ ବୁନ୍ଦା ରକ୍ତରେ ପ୍ରାୟ 3.5 ମିଲିୟନ ଲୁହିତ ରକ୍ତକଣିକା ଥାଏ। ସେମାନଙ୍କର ଆୟୁଷ ମାତ୍ର 120 ଦିନ। ସୁତରାଂ ଜଣେ ଲୋକ ରକ୍ତଦାନ କରୁ କି ନ କରୁ, ଏହି ଲୁହିତ ରକ୍ତକଣିକା ନିର୍ଦ୍ଦିଷ୍ଟ ସମୟସୀମା ପରେ ଆପେ ଆପେ ନଷ୍ଟ ହୋଇଯାଏ। ତେଣୁ ସବୁଠାରୁ ଭଲ ହେବ ଜଣକୁ ରକ୍ତଦାନ କରିବା ପାଇଁ ଗୋଟିଏ ମୂଲ୍ୟବାନ ଜୀବନ ରକ୍ଷା ହୋଇପାରିବ, ଯାହାଦ୍ୱାରା ଭଗବାନ ରକ୍ତଦାତା ଉପରେ ସନ୍ତୁଷ୍ଟ ହୋଇ ତାକୁ ଅଜସ୍ର ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ବର୍ତ୍ତମାନ ଆମ ଭାରତ ଜନସଂଖ୍ୟା ଦୃଷ୍ଟିରୁ ପୃଥିବୀରେ ଦ୍ୱିତୀୟ। ଲୋକଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ସେହି ଅନୁସାରେ ସଡ଼କ ପଥ, ଉଡ଼ାଜାହାଜ, ପାଣି ଜାହାଜ, ରେଳ, ମଟର, ଟ୍ରକ୍, କାର୍, ବସ୍, ମୋଟରସାଇକେଲ ଆଦି ସେହି ପରିମାଣରେ ବଢ଼ି ବଢ଼ି ଚାଲିଛି। ତେଣୁ ଭାରତରେ ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡ